ଆଗରୁ ଯେତେବେଳେ ଚକୁଳିଆ ପଣ୍ଡା ଆସୁଥିଲେ ସେତେବେଳେ ଗାଉଥିଲେ କଣ ଗାଉଥିଲେ? ଆଉ ଯୋଉ ଘରେ ନାରୀକୁ ତ ନ ମିଳେ ସମ୍ମାନ ସେହି ଘରେ ନ ରୁହନ୍ତି ଲକ୍ଷ୍ମୀ ନାରାୟଣ। ଯୋଉ ଘରେ ସବୁ ଥାଏ ବହୁର ଚିତ୍କାର ସେହି ଘର ହୋଇଯାଏ ଭାଇ ନାର ଖାର। ଚାଲୁ ଚାଲୁ। ଆଉ ଆଜିକାଲି ନନା ମାନ ଆସିଲେ କଣ ଗାଉଛନ୍ତି ଜାଣିଛ? କଣ ଗାଉଛନ୍ତି? ଯୋଉ ଘରେ ସବୁ ଅଛି ଶାଶୁର ଚିତ୍କାର ଜାଣିନିଅ ସେହି ଘରେ ଅଛନ୍ତି ଠାକୁର। ବହୁ ତାର ଧରି ଅଛି ମା କାଳୀ ରୂପ ମାଇପ କଥାରେ ପୁଅ ରହିଯାଏ ଚୁପ। ଧିକ ତ ପୁଅ ପଣିଆ ଧିକ ବହୁ ପଣ ନରକରେ ଜାଗା ନାହିଁ ତତେ ଭାଇ ଜାଣ। ହଇଓ ନନା ପର କଥାରେ କଣ ପାଇଁ ମୁଣ୍ଡ ପୁରେଇବା? ନହେଲେ ମାଇକିନେ କହିବେ ବଡରୁ ଗିଆ ଚକୁଳିଆ ଦଉ ଅଛି ବାଣୀ ପନିଖିଟା ଦେ ତାକୁ ଦେବି ମୁଇଁ ହାଣି। ସତ କଥା କହିଦେଲେ ଦେହରେ ବାଜୁଛି ନନା ଆମ ନାରୀ ଜାତି ପରା ଭାଇ ଆଗେଇ ଚାଲିଛି।